Good morning, my dear all students and respected guardians. Now we read Standard 4 Odia Grammar. So my conversation should be Odia. ପିଲାମାନେ ଆଜି ଆମେ କ'ଣ ପଢ଼ିବା? ଓଡ଼ିଆ ଗ୍ରାମାରର ଏକ ପଦରେ ପ୍ରକାଶ କର। ଆମେ ତ ୟା ପୂର୍ବରୁ ବିପରୀତ ଶବ୍ଦ ପଢ଼ି ସାରିଛନ୍ତି। ଆଜି ଆମେ ଏକ ପଦରେ ପ୍ରକାଶଟାକୁ ପଢ଼ିବା। ଯାହା ହିତ କରାଯାଏ ସେଟା ହିତକାରକ, ଯାହା ବଣରୁ ମିଳେ ବନଜ, ଯାହା ଖଣି ଭିତରେ ମିଳେ ଖଣିଜ, ଯାହା ଯେ ଦେଶକୁ ଭଲ ପାଏ ସେ ଦେଶପ୍ରେମୀ, ଯାହା ଜଣା ନାହିଁ ଅଜଣା, ଯେ ଦୟା କରେ ସେ ଦୟାଳୁ, ଯିଏ ମାନେ ନାହିଁ ଅମାନିଆ, ଯାହାର ମୂଲ୍ୟ କଳନା କରିହେବ ନାହିଁ ଅମୂଲ୍ୟ, ଯାହା ପୂର୍ବରୁ ଦେଖାଯାଇ ନାହିଁ ବା ହୋଇନାହିଁ ଅପୂର୍ବ। ଯାହା ସହଜରେ ମିଳେ ନାହିଁ ଦୁର୍ଲଭ, ସେ କର୍ମ କରେ କର୍ମୀ, ଯାହାର ଓଜନ ଅଧିକ ତାକୁ ଓଜନିଆ କହିବା। ଇତିହାସ ଭଲ ଭାବରେ ଜାଣିଥିବା ଲୋକ ଐତିହାସିକ। ଯାହାର ବୁଦ୍ଧି ନାହିଁ ନିର୍ବୋଧ, କୌଣସି ଆଶ୍ରୟ ନାହିଁ ଯାହାର ନିରାଶ୍ରୟ, ଯେ ଭୟ କରେ ନାହିଁ ନିର୍ଭୀକ, ଯାହାର ଦୟା ନାହିଁ ନିର୍ଦ୍ଦୟ, ଜଳଦାନ କରୁଥିବା ବାଦଲ ଜଳଦ, ଜଳରେ ବାସ କରୁଥିବା ପ୍ରାଣୀ ଜଳଚର, ଗୁଣର ଆଦର କରୁଥିବା ଲୋକ ଗୁଣଗ୍ରାହୀ। ସେମିତି ଗଣିତ ପାଠରେ ଯେ ଦକ୍ଷ ଗଣିତଜ୍ଞ, ଗଣିତ ସମ୍ବନ୍ଧୀୟ ଗାଣିତିକ, ଅକାଜ କାତ ପାଣି ଥିବା ଜଳଭାଗ ଗଣ୍ଡ, ଯେ ଛାତିରେ ଭରା ଦେଇ ଚାଲେ ସରୀସୃପ, ଯାହାକୁ ଶୁଭେ ନାହିଁ କାଲ, ଯେ ଶିକ୍ଷିତ ନୁହେଁ ଅଶିକ୍ଷିତ, ଭୁଲ ନାହିଁ ଯେଉଁଥିରେ ନିର୍ଭୁଲ, ଦୋଷ ନାହିଁ ଯାହାର ତାକୁ ଆମେ ନିର୍ଦ୍ଦୋଷ ବୋଲି କହିବା, ଧନ ନାହିଁ ଯାହାର ତାକୁ ନିର୍ଧନ, ଲୋଭ ନାହିଁ ଯାହାର ସେ ନିର୍ଲୋଭ, ମେଳ ନାହିଁ ଯେଉଁଥିରେ ନିର୍ମଳ, ଭୟ ନାହିଁ ଯାହାର ନିର୍ଭୟ, ରୋଗ ନାହିଁ ଯାହାର ତାକୁ ଆମେ ନିରୋଗ ବୋଲି କହିଥାନ୍ତି। ଜଣା ନଥିବା ମାନେ ଯାହା ଆମେ ଜାଣିନଥିବା ସେଟା ଅଜଣା, ଯେଉଁ ଲୋକର ଜ୍ଞାନ ନାହିଁ ଅଜ୍ଞାନ, ଯାହା କାମରେ ଲାଗିବ ନାହିଁ ଅକାମୀ, ଯେ କାନରେ କୁହେ କାନ କୁହା, ଯାହା କରିବାକୁ କଷ୍ଟକର, ଯେ ସହଯୋଗ କରେ ସହଯୋଗୀ, ଯେ ଉପଯୋଗ କରେ ଉପଯୋଗୀ, ଯେ ଗର୍ବ କରେ ସେ ଗର୍ବୀ, ଯେ ଶାସନ କରନ୍ତି ସେ ଶାସକ, ଯେ ଆଗ୍ରହ କରେ ଆଗ୍ରହୀ, ଯେ ରାଗ ପ୍ରକାଶ କରେ ତାକୁ ରାଗୀ ବୋଲି କହନ୍ତି, ଯେ ପରିଶ୍ରମ କରେ ତାକୁ ପରିଶ୍ରମୀ କହିଥାଉ, ଯାହାଠାରୁ ଉପକାର ମିଳେ ତାକୁ ଉପକାରୀ କହନ୍ତି। ଜୀବନଯାକ ଆଜୀବନ, ଯାହା ନୀତି ନୁହେଁ ଅନୀତି, ଯେ ତପସ୍ୟା କରନ୍ତି ତପସ୍ୱୀ, ଯେଉଁମାନେ କେବଳ ଜଳ ଭାଗରେ ବାସ କରନ୍ତି ଜଳଚର, ଯେଉଁମାନେ କେବଳ ସ୍ଥଳ ଭାଗରେ ବାସ କରନ୍ତି ସ୍ଥଳଚର, ଯେଉଁମାନେ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ବାସ କରନ୍ତି ସେମାନଙ୍କୁ ଆମେ ଉଭୟଚର ବୋଲି କହିଥାନ୍ତି। ଯାହାର ଅନ୍ତ ବା ଶେଷ ନାହିଁ ଅଶେଷ, ଯେଉଁଟା ବାଟ ନୁହେଁ ଅବାଟ, ଯାହା ସତ ନୁହେଁ ଅସତ୍ୟ, ଜୀବଜନ୍ତୁ ନିର୍ଭୟରେ ରହୁଥିବା ଅରଣ୍ୟ ଅଭୟାରଣ୍ୟ, ଯାହା ସ୍ଥିର ନୁହେଁ ଅସ୍ଥିର, ଯାହାକୁ ଦେଖାଯାଏ ନାହିଁ ଅନ୍ଧ। ସପ୍ତାହରେ ଥରେ ପ୍ରକାଶ ପାଉଥିବା ପତ୍ରିକାକୁ ଆମେ ସାପ୍ତାହିକ ବୋଲି କହିଥାନ୍ତି। ବିଜ୍ଞାନ ବିଷୟରେ ଭଲ ଜାଣିଥିବା ଲୋକକୁ ଆମେ ବୈଜ୍ଞାନିକ ବୋଲି କହନ୍ତି। ଉତ୍ତମ ସାହିତ୍ୟ ରଚନା କରନ୍ତି ଯେ ସାହିତ୍ୟିକ। ବଣ ଅଞ୍ଚଳରେ ରହୁଥିବା ଲୋକ ବନବାସୀ ବା ବଣୁଆ ବୋଲି ଆମେ କହିଥାନ୍ତି। ସେମିତି ବିଶ୍ରାମ ନେବା ପାଇଁ ଥିବା ଘର ବିଶ୍ରାମାଗାର, ସ୍ନାନ କରିବା ଘର ସ୍ନାନାଗାର, ପ୍ରତିଯୋଗିତାରେ ଭାଗ ନିଅନ୍ତି ଯେ ପ୍ରତିଯୋଗୀ, ପ୍ରତିଦିନ ପ୍ରକାଶ ପାଉଥିବା ପତ୍ରିକା ଦୈନିକ ପତ୍ରିକା, ତିନୋଟି କୋଣ ଥିବା ବସ୍ତୁ ତିନିକୋଣିଆ, ବ୍ୟବସାୟ କରେ ଯେ ସେ ବ୍ୟବସାୟୀ, ବିଦ୍ୟାର୍ଜନ କରିବା ଗୃହ ବିଦ୍ୟାଳୟ, ଅଧିକ ପାଠ ପଢ଼ା ଲୋକ ପାଠୁଆ, ଅନ୍ୟର ଅଧୀନ ପରାଧୀନ, ଦାନ କରେ ଯେ ସେ ଦାନୀ, ଯାହା ମନେ ରହିଯାଏ ଅଭୁଲା, ଯାହାକୁ କଳନା କରି ହୁଏ ନାହିଁ ଅକଳନ୍ତି, ମା ଠାରୁ କ୍ଷୀର ଖାଇ ବଡ଼ ହେଉଥିବା ପ୍ରାଣୀ ସ୍ତନ୍ୟପାୟୀ, ଯେଉଁଥିରେ ଲୁଣ ମିଶି ନଥାଏ ଅଲଣା, ଯାହା ଦରକାରରେ ଆସେ ନାହିଁ ଅଦରକାରୀ, ଯାହା ସରେ ନାହିଁ ଅସରନ୍ତି, ଉପାର୍ଜନ କରୁନଥିବା ଲୋକ ବେକାର, ଭୂଗୋଳ ପାଠରେ ପଣ୍ଡିତ ଭୌଗୋଳିକ ବୋଲି କହିଥାନ୍ତି। ମିଛ କହୁଥିବା ଲୋକ ମିଛୁଆ, ଲକ୍ଷ୍ମୀ ଛାଡ଼ିଲେଣି ଯାହାକୁ ସେ ଲକ୍ଷ୍ମୀ ଛଡ଼ା, ଯାହା ସବୁଠାରୁ ଭଲ ସର୍ବୋତ୍ତମ, ଯାହାର ସୀମା ଅଛି ସସୀମ, ଯାହାର ସୀମା ନାହିଁ
ଅସୀମ। ଯାହାର ସ୍ୱାଦ ଉତ୍ତମ ତାକୁ ଆମେ ସ୍ୱାଦିଷ୍ଟ ବା ସୁଆଦିଆ ବୋଲି କହିଥାଉ। ଶିକ୍ଷା ଦେଉଥିବା ଲୋକ ଶିକ୍ଷକ, ଅଧିକ ଶକ୍ତି ଥିବା ଲୋକ ଶକ୍ତିଶାଳୀ, ଓଜନ ଅଳ୍ପ ଯାହାର ହାଲୁକା, ନୁହେଁ ସାକ୍ଷର ଯେ ନିରକ୍ଷର, ନାଇଁ ବୋଧ ଯାହାର ନିର୍ବୋଧ, ଯାହାର ଅର୍ଥ ନାହିଁ ନିରର୍ଥକ, ସହଯୋଗ ନ କରିବା ଅସହଯୋଗ, ଯାହା କ୍ଷତି କରେ ଯାହା ଅନ୍ୟର କ୍ଷତି କରେ ତାକୁ ଆମେ କ୍ଷତିକାରକ ବୋଲି କହନ୍ତି। ଯେ ବହନ କରେ ବାହକ, ଯେ ଭକ୍ଷଣ କରେ ଭକ୍ଷକ, ଯେ ରକ୍ଷା କରେ ତାକୁ ରକ୍ଷକ ବୋଲି କହନ୍ତି। ଯେ ବିମାନ ଚଳାଏ ବିମାନ ଚାଳକ, ଯେ ତାଲିମ ପାଇଛି ତାଲିମ ପ୍ରାପ୍ତ, ଯେ ପାଦରେ ଚାଲେ ପଦଚାରୀ, ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର। ପିଲାମାନେ କ'ଣ କରିବ ତୁମେ ଏକ ପଦରେ ପ୍ରକାଶ କର, ସେଇଟାକୁ ତୁମେ ମୁଁ ଏ ବହିରେ ତୁମର ପେଜ୍ ନମ୍ବର 96, 97, 98, 99 and 100 ଏତିକି ଦେଇଛି। ସବୁ ତ ମୁଁ ପଢ଼ିଦେଲି, ତୁମେ ତାକୁ କ'ଣ କରିବ ଘରେ ଟିକେ ପଢ଼ିବ, ପଢ଼ିକି ମନେ ରଖିବ। ଆଉ ତା ପୂର୍ବରୁ ଯେଉଁଟା ଥିଲା ବିପରୀତ ଶବ୍ଦ ତାକୁ ପଢ଼ିବ। ଆଉ ତା ପୂର୍ବରୁ ବି ଯାହା ସବୁ ତୁମର ପଢ଼ା ସରିଛି ତାକୁ ବି ଥରେ ସବୁ ଘରେ ରିଭାଇଜ୍ କରିବ, କାରଣ ତୁମର ଏଥର ଓଡ଼ିଆ